ମାଲିକ ମାଲିକ ଆଜି ଏଇ ସମୟରେ ଏବେ ପୁଡ଼ିଆ ଟିକେ ଅଧିକ ରେଟ୍ ହେଇଛି ପୁରା। କ'ଣ ପାଇଁ ଆମକୁ ଟିକେ ରେଟ୍ କରୁନ? କ'ଣ ଆମକୁ ଏତେ ଖରା ଖାଇବେ ଶଳା ତତେ କି ପାଇଁ ରେଟ୍ କରାହେବନି? ପୁଡ଼ିଆ ତ ଜାଣିଛୁ ନା ପୁରା ସକାଳୁ ଉଠିଲେ ପୁଡ଼ିଆ ନ ଖାଇଲେ ତାଙ୍କର ପେଟ କ୍ଲିୟର ହେଇନି ପୁରା। ସେଥିପାଇଁ ପୁଡ଼ିଆ ରେଟ୍ ହେଇଛି। ତୋର କି ଯାଉଛି? ତତେ କ'ଣ ଅଧିକାର କିଛି ନାହିଁ ନା? ତୁ ଏତେ ମୁଣ୍ଡ ଖେଳଉଛୁ କି ପାଇଁ? ଆରେ ହେଇ ପୁଡ଼ିଆ ବନ୍ଦ ହେଲେ ହେବ। ଲୋକ ପୁଡ଼ିଆ ଖାଇକି କେତେ ନା କଷ୍ଟ ପାଉଛନ୍ତି, କେତେ କ୍ୟାନ୍ସର ମରୁଛନ୍ତି। ମଣିଷ ଭଳିଆ ରହିଲେ ସିନା ହେବ। ଖାଲି ଗୁରୁ ଖାଇଲା ବେଳେ ଖାଲି ଗୁଟକା ମଦ ପାଣି ସବୁ ଯାକ ଖାଉଛନ୍ତି। ଲାଷ୍ଟକୁ ଭୋଗୁଛନ୍ତି। ଆମକୁ ଆମକୁ କହିଲେ ଶସ୍ତି ମିଳିବ। ଖାଲି ଗୁଟକା 5 ଟଙ୍କା ଦେଇକି କ'ଣ ମିଳୁଛି ତୁମକୁ? ଏବେ ଦେଖ ସକାଳ ପରେ କେତେ ରେଟ୍ ବଢ଼ିଲାଣି। ଲୋକ ବି ଛାଡ଼ୁନାହାନ୍ତି। କ'ଣ କରିବ? ଆରେ ଟାଳୁ ତୁ ତୁନି ପଡ଼େ କିଛି କହନା। ଆରେ ଲୋକଙ୍କୁ ଯେତେ କହିଲେ କ'ଣ ଆଉ ଲୋକ ଖାଉଛନ୍ତି ନା ନାଇଁ? ଏବେ 10 ଟଙ୍କା ହେଇଛି, 20 ଟଙ୍କା ହେଲେ ଲୋକ ଖାଇବା ଆଜ୍ଞା। ନ ଖାଇକି ତୁନି ପଡ଼ିବି କି କହୁନୁ? ଶଳା ମାନଙ୍କୁ ଯେତେ ବୁଝେଇଲେ ଲୋକ ବୁଝୁନାହାନ୍ତି ଆଜ୍ଞା। ଦେଖୁନା ଆଉ ଯଦି ସଫଳ ତାର ପତି ମିଶିକି ଖାଉଛି, କେଡ଼େ ଗିଅରେ ଫୁଲକୋବି କିଣି ଖାଉଛି। ଆମେ ଲୋକଙ୍କୁ ବୁଝଉଛୁ ତୁ ଫୁଲକୋବି ବିମଲ ସଫଳ ମିଶେଇକି ଖାଉଛୁ, ତତେ ଲାଜ ଲାଗୁନି? ଶଳା ଆମର ତ ଖାଇଲୁ, ତୋର କିଏ ଯାଉଛି? ତୋ ଉପରେ କିଏ ଖାଇଛି ନା କିଛି ରେ ମାଇକିନ? ଯା ଆଉ କାହାକୁ କହୁ ବସିକି ଘରେ। ତୋ ଉପରେ ମୁଁ ଖାଇଛି କି? ଆମେ ଖାଇବୁ ଆକା। ଆମର ପଇସା ଅଛି, ଆମ ବାପାର ପଇସା ଅଛି, ଆମେ ଖାଇବୁ। ତୋର କିଏ ଯାଉଛି ଶଳା ନେଇକି? ଆରେ ଭାଇନା ତମେ କ'ଣ କଥା ହଉଛ? କିଛି କହୁଛୁ ତୁ? ଜାଣିନି କି ପୁଡ଼ିଆ ରେଟ୍ ହେଇଗଲା ବୋଲି? ସତରେ କିଏ ସଫଳ ବିମଲ ରକେଟ ଫଇନି ସବୁ ରେଟ୍ ହେଇଗଲା କିଏ? ତମେ କହୁନ କି? ଆମେ ତ ଜାଣୁ। ଆଉ କହିଥିଲେ ଆମେ ଗୋଟେ ପ୍ୟାକେଟ ଧରିକି ଆଉଛୁ। ଯାଉଛୁ ରୁହ, ନହେଲେ ହାତକୁ କାଲିକି ହେଇଗଲା। ଆଉ 10 ଟଙ୍କା ଅଧିକ ପଡ଼ିଗଲେ କିଏ ଦେବ? ଚାଲିଲେ ଭାଇନା ତମେ ଯଉନ ବା ପୁଡ଼ିଆ ଯା ଖୋନୁ ବା। ଯେତେ ମାଟୁଛୁ ମାଟେ, ସେ ଦରପଟ କାଟେ। ଲୋକ କହିଲେ ବି ଶୁଣିବେନି। ଦେଖୁନ ଏଇ ଭାଇଟା ଶୁଣିଲେ ଯେମିତି ଧାଇଁଲା ପୁଡ଼ିଆ ଆଣିବାକୁ। ଆଉ ଗୋଟେ 2 ବସ୍ତା ଆଣିଦେଲା 6 ମାସ ପର୍ଯ୍ୟନ୍ତ। ଆଉ ଟେନସନ୍ ନାହିଁ ତାକୁ। ଆଉ କ'ଣ କରିପାରିବା? ସାଙ୍ଗମାନେ ଲାଇକ୍ କରିବେ, ଫଲୋ କରିବେ, ଆଉ ନିହାତି କମେଣ୍ଟ ଭିଡ଼ିଓଟା କେମିତି ହେଲା। ଏମିତି ଭିଡ଼ିଓ ଦେଖିବା ଚାହୁଁନ୍ତୁ ପ୍ଲିଜ୍ ଆମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।